କେନ୍ଦୁଝର, ଏହା ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ଏଠାକାର ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଲୋକମାନଙ୍କ ଜୀବନଶୈଳୀ ବହୁତ ନିଆରା। ବର୍ତ୍ତମାନ ସମୟରେ ଏହି ଜିଲ୍ଲା ଓଡ଼ିଶାର ପଞ୍ଚମ ଅନୁସୂଚିତ କ୍ଷେତ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଜିଲ୍ଲାର ସୀମା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କେନ୍ଦୁଝର ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ କେନ୍ଦୁଝର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 203 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 8303 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 13ଟି ବ୍ଲକ, 20ଟି ପୋଲିସ ଷ୍ଟେସନ, 297ଟି ଗ୍ରାମ ପଞ୍ଚାୟତ, 2137ଟି ଗ୍ରାମ ଏବଂ 7ଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର ଅଡି 09 ଅଟେ। ଜନସଂଖ୍ୟା: ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 20,90,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 988ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 11% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 48.4% ଅଟେ। ଭାଷା: ଏଠାରେ ସାନ୍ତାଳୀ, ଭୂୟାଁ ଏବଂ କନ୍ଧ ଜାତିର ଲୋକ ବାସ କରନ୍ତି। ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାକାର ସ୍ଥାନୀୟ ଲୋକମାନେ ମୁଖ୍ୟତଃ ଓଡ଼ିଆ ଏବଂ ସାନ୍ତାଳୀ ଭାଷା କହିଥାନ୍ତି, କିନ୍ତୁ ସହରଗୁଡ଼ିକରେ ଇଂରାଜୀ ଏବଂ ହିନ୍ଦୀ ଭାଷାର ପ୍ରୟୋଗ ହୁଏ। ଧର୍ମ: 2011 ମସିହାର ଜନଗଣନା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 97.28% ହିନ୍ଦୁ, 1.54% ମୁସଲିମ ଏବଂ 0.51% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: କେନ୍ଦୁଝର ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଓଡ଼ିଶାର ପ୍ରାଚୀନ ଜିଲ୍ଲାମାନଙ୍କ ମଧ୍ୟରୁ କେନ୍ଦୁଝର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଅଞ୍ଚଳ। କେନ୍ଦୁଝରର ଇତିହାସ ଅତ୍ୟନ୍ତ ପୁରାତନ ଏବଂ ଅଧିକ ଆକର୍ଷଣୀୟ ଅଟେ। ପୌରାଣିକ ଲୋକକଥା ଅନୁଯାୟୀ ଏଠାରେ ପ୍ରାଚୀନ ସମୟରେ ବିଭିନ୍ନ ରାଜା ଓ ରାଜବଂଶ ଶାସନ କରୁଥିଲେ। ବିଶେଷ କରି ସୋମବଂଶ ଏବଂ ଗଙ୍ଗବଂଶର ରାଜାମାନଙ୍କର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳେ। ବ୍ରିଟିଶ ଶାସନ ସମୟରେ କେନ୍ଦୁଝର ଜିଲ୍ଲାରେ କିଛି ରାଜନୈତିକ ଏବଂ ସାମାଜିକ ପରିବର୍ତ୍ତନ ହୋଇଥିଲା। କେନ୍ଦୁଝରର ଲୋକମାନେ ଉପନିବେଶବାଦୀ ଶକ୍ତି ବିରୋଧରେ ମାନସିକ ଭାବରେ ଦୃଢ଼ ରହିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଆଗୁଆ ଥିଲେ। ଅର୍ଥନୀତି: କେନ୍ଦୁଝର ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ଖଣିଜ ଉପରେ ନିର୍ଭରଶୀଳ। ଏଠାରେ ମୁଖ୍ୟତଃ ଧାନ, ଗହମ ଏବଂ ଅନ୍ୟାନ୍ୟ ସବୁଜ ପନିପରିବା ଚାଷ କରାଯାଏ, ଯାହାଦ୍ୱାରା ଲୋକମାନେ ନିଜର ଜୀବିକା ନିର୍ବାହ କରନ୍ତି। ଏଥିପାଇଁ କୃଷି ଏଠାରେ ଏକ ପ୍ରମୁଖ ଅର୍ଥନୈତିକ ଶାଖା ଭାବରେ ଚିହ୍ନିତ। କେନ୍ଦୁଝର ଜିଲ୍ଲାରେ ଖଣିଜ ଭଣ୍ଡାର ଭରି ରହିଛି। ଏଠାରେ ମୁଖ୍ୟତଃ ଲୌହ, ମାଙ୍ଗାନିଜ ଏବଂ କ୍ରୋମାଇଟ୍ ଖଣି ରହିଛି, ଯାହା ଓଡ଼ିଶାର ଅନେକ କାରଖାନାର ଅର୍ଥନୀତିରେ ଯୋଗାଯୋଗ କରେ। ଏଥିରୁ ଏକ ବୃହତ୍ ଆୟ ଉତ୍ପନ୍ନ ହୋଇଥାଏ ଏବଂ ଏହି ଉତ୍ପାଦ ରାଜ୍ୟର ଆର୍ଥିକ ଗତିଶୀଳକୁ ବଢ଼ାଇଥାଏ। ଏଠାରେ ଛୋଟ ବଡ଼ ଅନେକ ଉଦ୍ୟୋଗ ରହିଛି। ଏହା କେନ୍ଦୁଝର ଜିଲ୍ଲାର ଅର୍ଥନୀତିକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଏହି ଜିଲ୍ଲା ଅନେକ ନଦୀମାନଙ୍କର ଘର ଅଟେ। ଏଠାରେ ବୈତରଣୀ ନଦୀ ରହିଛି, ଯାହା କେନ୍ଦୁଝର ଠାରୁ ବାହାରି ପଶ୍ଚିମବଙ୍ଗର ସୀମା ଦେଇ ପ୍ରବାହିତ ହୁଏ। ଏହା ବ୍ୟତୀତ ବ୍ରାହ୍ମଣୀ ନଦୀ ମଧ୍ୟ ଏହି ଜିଲ୍ଲା ଦେଇ ବହିଯାଇଛି, ଯାହା ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବୃହତ୍ତମ ନଦୀ ଅଟେ ଏବଂ କୃଷି କାର୍ଯ୍ୟରେ ଜଳସେଚନ ପାଇଁ ଏହି ନଦୀର ଜଳକୁ ବ୍ୟବହାର କରାଯାଏ। ଟ୍ରାନ୍ସପୋର୍ଟେସନ: ଯଦି ଆପଣ ଏହି ଜିଲ୍ଲାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଡ଼କ ପଥ, ରେଳପଥ ଏବଂ ଆକାଶପଥ ମାଧ୍ୟମରେ ସହଜରେ ଆସିପାରିବେ। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟାସନାଲ୍ ହାଇୱେ 20 ଏବଂ 49 ମାଧ୍ୟମରେ ସହଜରେ ଆସିପାରିବେ, ଯାହା ଏହି ଜିଲ୍ଲାକୁ ଓଡ଼ିଶାର ଅନ୍ୟ ପ୍ରମୁଖ ଜିଲ୍ଲା ସହିତ ସଂଯୋଗ କରେ। କେନ୍ଦୁଝରର ନିକଟତମ ରେଳ ଷ୍ଟେସନ ହେଉଛି ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ, ଯାହା ଆଞ୍ଚଳିକ ରେଳ ସେବା ପାଇଁ ମୁଖ୍ୟ ଭାବରେ ସୁବିଧା ଯୋଗାଏ, ଯାହାକି ଭୁବନେଶ୍ୱର ଓ କଟକ ପରି ସହରମାନଙ୍କ ସହିତ ଜଡ଼ିତ ହୋଇଛି। କେନ୍ଦୁଝର ଜିଲ୍ଲାରେ କୌଣସି ସ୍ୱତନ୍ତ୍ର ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଏହି ଜିଲ୍ଲାରୁ ପ୍ରାୟ 198 କିଲୋମିଟର ଦୂରରେ ରହିଛି। ଏଜୁକେସନ: ଯଦି ଆମେ କେନ୍ଦୁଝର ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 68.24% ଲୋକ ସାକ୍ଷର ଅଟନ୍ତି। କେନ୍ଦୁଝରଠାରେ ଅବସ୍ଥିତ ମୁଖ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଓଡ଼ିଶା school of mining engineering, government college of engineering, Dharanidhar university, Dharanidhar autonomous college ଆଦି କେନ୍ଦୁଝରଠାରେ ରହିଛି। ପର୍ଯ୍ୟଟନସ୍ଥଳୀ: ପର୍ଯ୍ୟଟନ ଦୃଷ୍ଟିକୋଣରୁ କେନ୍ଦୁଝର ଟୁରିଷ୍ଟମାନଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଅଟେ। ଏଠାରେ ଆପଣମାନେ ସାଲାଣ୍ଡି ନଦୀ ଉପରେ ଅବସ୍ଥିତ ହଦଗଡ଼ ଡ୍ୟାମର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ଯାହାକି ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଟେ। ଏହା ବ୍ୟତୀତ ଏଠାରେ ଆପଣ ହଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ, କାଞ୍ଜିପାଣି ଘାଟି, ଖଣ୍ଡାଧାର ଜଳପ୍ରପାତ, ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ଏବଂ ସୀତାବିଞ୍ଜି ଆଦି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ଜିଲ୍ଲାରେ ଅନେକ ଧାର୍ମିକ ସ୍ଥଳୀ ମଧ୍ୟ ରହିଛି। ସେଗୁଡ଼ିକ ମଧ୍ୟରୁ ଶ୍ରୀ ବଳଦେବଜୀଉ ମନ୍ଦିର, ଗୋନାସିକା ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ଏବଂ ମା ତାରିଣୀ ମନ୍ଦିର ଅନ୍ୟତମ। ଏଠାକୁ ଦୂରଦୂରାନ୍ତରରୁ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ କେନ୍ଦୁଝର ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।